ଖଡ଼ିଆ ଜନଜାତିଙ୍କ ପାଇଁ ସରକାର ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିଥିଲେ ହେଁ ଯୋଜନାଗୁଡ଼ିକର ସୁଫଳ ଖଡ଼ିଆ ଜନଜାତିଙ୍କ ପାଇଁ ଦିବାସ୍ୱପ୍ନ ପାଲଟିଛି। ଏପରିସ୍ଥଳେ ଖଡ଼ିଆ ଜନଜାତି କିପରି ଯନ୍ତ୍ରଣାଦାୟକ ଏବଂ ବିପଦପୂର୍ଣ୍ଣ ଭାବେ ଜୀବନଯାପନ କରୁଛନ୍ତି ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବିଷୋଇ ବ୍ଲକ ଅଧୀନ ଲୁହାକାନି ପଞ୍ଚାୟତ ବାଙ୍କି ଗ୍ରାମର ଖଡ଼ିଆ ସାହିରେ। ଏହା ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂର ତଥା ପିଳାକଟା ସଂରକ୍ଷିତ ଜଙ୍ଗଲ ପାର୍ଶ୍ୱରେ ଏହା ଅବସ୍ଥିତ। ଏହି ସାହିରେ ଦଶରଥ ଦେହୁରୀ ନାମକ ଜଣେ ବ୍ୟକ୍ତି ରହୁଛନ୍ତି। ତାଙ୍କର ବୟସ 60ରୁ ଉର୍ଦ୍ଧ୍ୱ ହେବ। ତେବେ ତାଙ୍କର ସ୍ତ୍ରୀ 20-25 ବର୍ଷ ପୂର୍ବରୁ ଆରପାରିକୁ ଚାଲିଯାଇଛନ୍ତି। ତେଣୁ ଦଶରଥଙ୍କ 3 ଝିଅଙ୍କ ମଧ୍ୟରୁ 2 ଝିଅଙ୍କୁ ବିବାହ କରାଇ ସାରିଥିଲେ ମଧ୍ୟ ଅନ୍ୟ ଜଣେ 20 ବର୍ଷିଆ ଝିଅ ଅନ୍ଧୁଣୀ ତଥା ପୋଲିଓ ଆକ୍ରାନ୍ତ ହୋଇ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଘର କହିଲେ ଚାରିପାର୍ଶ୍ୱ ଖୋଲାମେଲା ନଡ଼ା ଜରି ପକା ଏକ ଚାଳିଆ। ଏହି ଘରେ ପ୍ରାୟ ଅଧା ଜୀବନ ସେମାନଙ୍କର କଟିଗଲାଣି। ତେବେ ଦଶରଥ ଅତ୍ୟନ୍ତ ସରଳ ତଥା ନିରକ୍ଷର ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା ସେ ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା କିମ୍ବା ସରକାରୀ ଘର ମଧ୍ୟ ପାଇନାହାନ୍ତି। କେବଳ ମାତ୍ର ପୋଲିଓ ଆକ୍ରାନ୍ତ ଓ ଅନ୍ଧୁଣୀ ଝିଅର ଭତ୍ତା 500 ଟଙ୍କା ମିଳୁଥିବାରୁ ସେହି ପଇସାରେ କୌଣସି ମତେ ଚଳିଯାଉଥିବା କୁହଭରା କଣ୍ଠରେ ଦଶରଥ କହିଛନ୍ତି। ଘରେ ରହୁଛ ତ ଭତ୍ତା ଫତା ପାଉଛ ନା ନାଇଁ? ଆଚ୍ଛା, ଚାଉଳ କାର୍ଡ଼? ଚାଉଳ କାର୍ଡ଼ ହେଇନି, ଚାଉଳ କାର୍ଡ଼ ବି ହେଇନି। ତୁମର ଯୋଉ ଭିନ୍ନକ୍ଷମ ଝିଅଟା ଅଛି ସେ କି ପାଉଛି? 500 ଟଙ୍କା ପାଉଛି, ଆରେ ଚାଉଳ ବସ୍ତିର ପାଇବା କଥା ତ ପାଇନି। କାର୍ଡ଼ ଦେଇଛନ୍ତି? ଦେଇନାହାନ୍ତି। ହଉ ଠିକ୍ ଅଛି। ଏନେଇ କେତେ ଥର କହିଛ ବ୍ଲକରେ କି ସରପଞ୍ଚ? ତାହେଲେ କି କହିନି ସରପଞ୍ଚ? ଅନ୍ୟପକ୍ଷରେ ବିଗତ ଝଡ଼ ଫନିରେ ଉକ୍ତ ଚାଳିଆ ଘରେ ବାପା ଏବଂ ଝିଅ କିପରି ଦିନ କାଟିଥିବେ ତାହା ସହଜେ ଅନୁମେୟ। ତେବେ ପିଳାକଟା ସଂରକ୍ଷିତ ଜଙ୍ଗଲ ପାର୍ଶ୍ୱରେ ଖଡ଼ିଆଳ ସାହିଟି ଥିବାରୁ ସବୁବେଳେ ବଣୁଆ ଜୀବଜନ୍ତୁ ଓ ବିଷାକ୍ତ ସରୀସୃପଙ୍କ ଭୟ ରହିଛି। ସେହିପରି ତଳସାହିରେ 6 ମାସ ପୂର୍ବରୁ ବିଧବା ହୋଇଥିବା ତଥା 4 ସନ୍ତାନର ଜନନୀ ବୁଧବାରୀ ଦେହୁରୀ ମଧ୍ୟ ଏକ କଳା ଜରି ପକାଇ ବିପଦପୂର୍ଣ୍ଣ ତଥା ଦୟନୀୟ ଅବସ୍ଥାରେ ବସବାସ କରୁଛନ୍ତି, ଯାହାକି ସେ ସରକାରଙ୍କ ପକ୍ଷରୁ ବିଧବା ଭତ୍ତା ମଧ୍ୟ ପାଉନାହାନ୍ତି। ତେଣୁ ଏହାକୁ ନେଇ ଲୁହାକାନି ସମିତି ସଭ୍ୟା ସୁନୀତିଲତା ମାଝି ଏମାନଙ୍କର ସମସ୍ୟା ବିଷୟରେ ବ୍ଲକ ପ୍ରଶାସନ ଓ ତହସିଲ ପ୍ରଶାସନ ସହିତ ଆଲୋଚନା କରି ଯଥାଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି ଜଣାଇଛନ୍ତି। ପ୍ରତ୍ୟେକ ଦିନ ପ୍ରାୟ ଗାଁ ଭିଜିଟ୍ କରେ ଏବଂ ଲୋକଙ୍କ ସମସ୍ୟାକୁ ନେଇକି ବ୍ଲକ ବା ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ଚିନ୍ତା କରେ। ଗାଁ ଭିଜିଟ୍ କରୁ କରୁ ମୋତେ ଦଶରଥ ଦେଉଙ୍କ କଥା ଗାଁ ଲୋକ ମୋତେ କହିଲେ, ଯେହେତୁ ୟାଙ୍କ ଘରଟା ଦଶରଥ ଦେହୁରୀର ଘର ଟିକେ ଗାଁରୁ ଟିକେ ଉପରେ ପାହାଡ଼ ଉପରେ ଅବସ୍ଥିତ, ତେଣୁକରି ମୋତେ ଆସିବା ପାଇଁ ବହୁତ କଷ୍ଟ ହୋଇଥିଲା। ତଥାପି ମୁଁ ଆସିକି ତାଙ୍କର ସମସ୍ୟାଟାକୁ ନିଜ କ୍ୟାମେରାରେ ଉଠାଇକି ତାକୁ ଫେସବୁକ୍ରେ ଅପଲୋଡ଼ କରିଥିଲି ଏବଂ ତାପରେ ସାମ୍ବାଦିକଙ୍କ ନଜରରେ ଆସିଥିଲା। ସାମ୍ବାଦିକ ପ୍ରଗତିବାଦୀ ବିଷୟ ରଞ୍ଜନ ପାତ୍ର, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଦଶରଥ ଦେହୁରୀ ଏବଂ ତାଙ୍କର ବିକଳାଙ୍ଗ ବା ଦିବ୍ୟାଙ୍ଗୀୟ ଝିଅଙ୍କର ସମସ୍ତ ସମସ୍ୟାକୁ ନିଜ କ୍ୟାମେରାରେ ନେଇକି ପ୍ରଶାସନିକ ବା ପ୍ରଶାସନିକ ସ୍ତରରେ ପହଞ୍ଚିବା ପାଇଁ ଚିନ୍ତା କରିଛନ୍ତି। ଏବଂ ଏହି ସମସ୍ୟାଟା ମୁଁ ଯେତେବେଳେ ପ୍ରଥମ ଥର ଆସିଲି ସେତେବେଳେ ମୁଁ ନିକଟସ୍ଥ ତହସିଲଦାର ଆଉ ଆମର ଯେଉଁ ଅଛନ୍ତି ସପ୍ଲାୟର MI ତାଙ୍କୁ ବି କହିଛି, ତ ସେମାନେ ହଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୋର ଆଶା ଏହି ସମସ୍ୟାଟା 8 ଦିନ ଭିତରେ ପଦକ୍ଷେପ ନେବେ ବୋଲି ପ୍ରଶାସନିକ ଅଧିକାରୀଙ୍କୁ ମୁଁ ଗୁହାରି କରୁଛି ଯେ ଏହି ସମସ୍ୟାଟା 8 ଦିନ ଭିତରେ ଯେମିତି ସମାଧାନ ହୋଇପାରିବ। ଆଗାମୀ ଦିନ ଯେଉଁ ଝଡ଼ ବାତ୍ୟା ସେଟା ବି କହିଛନ୍ତି, ଆଉ ନିକଟରେ ଆସୁଛି ଯେଉଁ 28 ତାରିଖ ଯେଉଁ ମହାବାତ୍ୟା ପ୍ରଳୟଙ୍କରୀ ବାତ୍ୟା, ତ ଏଇ ଯେଉଁ ଚାଳିଆ ଘରେ ମାନେ କେଉଁ ଅବସ୍ଥାରେ ରହିବେ, ତେଣୁକରି ଆମେ ଏଇ ତାଙ୍କର ଭଙ୍ଗା କୁଡ଼ିଆରୁ ଜଣାପଡ଼ୁଛି ଯେ ସେମାନେ କେଉଁ ପରିସ୍ଥିତି ଦେଇ ଗତି କରିବେ ଏବଂ କେଉଁ ସିଚୁଏସନ୍ରେ ସେମାନେ ରହିବେ ତାହା ସହଜରେ ଅନୁମୟ ହେଉଛି। ତେଣୁ ଯଥାଶୀଘ୍ର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ମୁଁ ଅନୁରୋଧ କରୁଛି ଏହି ସମସ୍ୟାଟା ସମାଧାନ କରନ୍ତୁ। ତେବେ ଏପରି ଦୁର୍ଦ୍ଦଶା ଭୋଗୁଥିବା ଖଡ଼ିଆଳ ଜନଜାତିଙ୍କ ସ୍ୱତନ୍ତ୍ର ଯୋଜନା ସବୁ ବାଟମାରଣା ହେଉଥିବା ନେଇ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇବା ସହ ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ବିଷୟରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।